ଆତଙ୍କିତ କରିଛି। ଏଥିପାଇଁ ସମଗ୍ର ଦେଶ ଲକଡାଉନ୍ ହୋଇଛି। 13 ଦିନରେ ପହଞ୍ଚି ସୁନ୍ଦରଗଡ଼ ଜିଲ୍ଲାର ଲକଡାଉନ୍। ଘରୁ ନ ବାହାରିବାକୁ ତଥା ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଏନେଇ ସଚେତନ କରାଯାଉଛି। ତେବେ ଏହି ସମୟରେ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଭୟଙ୍କର କରୋନା ଭୂତାଣୁର ଭୟାବହତା ଏବଂ ଏହାର ମୁକାବିଲା ନେଇ ସଚେତନ କରିବାକୁ ସହାୟତାର ହାତ ବଢ଼ାଇଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ। ସେମାନଙ୍କ ମଧ୍ୟରେ ଆଶୁତୋଷ ଡାଟା ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ହେଉଛି ଅନ୍ୟତମ। ସଂଗଠନ ନିର୍ଦ୍ଦେଶକ ଅରୁଣ କୁମାର ବାରିକ ଏବଂ ବସନ୍ତ ଠାକୁରଙ୍କ ନେତୃତ୍ୱରେ ରାଉରକେଲା ସମେତ ଜିଲ୍ଲାର ସୁନ୍ଦରଗଡ଼ ଟାଉନ୍, ଟାଙ୍ଗରପଲ୍ଲୀ ବ୍ଲକ, ବଡ଼ଗାଁ ବ୍ଲକ, ବଡ଼ଗାଁ ଡାକ୍ତରଖାନା, ବଡ଼ଗାଁ ଥାନା, ଅଗ୍ନିଶମ କାର୍ଯ୍ୟାଳୟ ଓ ରାଜଗାଙ୍ଗପୁର ବ୍ଲକ ପ୍ରଭୃତି ଅଞ୍ଚଳରେ ସଂସ୍ଥାର କର୍ମକର୍ତ୍ତାମାନେ ପରିଷ୍କାର ପରିଚ୍ଛନ୍ନ କରିବା ସହ ସଫେଇ କାର୍ଯ୍ୟ କରିଥିଲେ। ଏସବୁ ଅଞ୍ଚଳରେ 2 ଲକ୍ଷରୁ ଅଧିକ ପରିମାଣରେ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଇଥିଲା। କରୋନା ଭୂତାଣୁର ଭୟାବହତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ସହ କିପରି ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ, ସେ ସମ୍ପର୍କରେ ବୁଝାଇଥିଲେ ସଂସ୍ଥାର କର୍ମକର୍ତ୍ତାମାନେ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲା ସଂସ୍ଥା। ଅତ୍ୟାବଶ୍ୟକ କାର୍ଯ୍ୟରେ ଘରୁ ବାହାରିବା ବେଳେ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ ସଂସ୍ଥାର କର୍ମକର୍ତ୍ତାମାନେ। ବାରମ୍ବାର କିପରି ସାନିଟାଇଜର ଦ୍ୱାରା ନିଜ ହାତକୁ ପରିଷ୍କାର ରଖିବେ, ସେ ନେଇ ସେମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିଥିଲେ। ଆଶୁତୋଷ ଡାଟା ମ୍ୟାନେଜମେଣ୍ଟର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯିବା ସହ ସେମାନଙ୍କର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ସାଧାରଣରେ ମତପ୍ରକାଶ ପାଇଛି। Bureau report, Rourkela first.